ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ହେମ୍ବ୍ରମ ନ୍ୟୁଜ୍କୁ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ କିଛି ନୂଆ ଅପଡ଼େଟ୍, ଛୋଟ ଅପଡ଼େଟ୍ ଆଉ ବଡ଼ ଅପଡ଼େଟ୍କୁ ନେଇ ଆପଣଙ୍କ ସମ୍ମୁଖକୁ ଆସିଲି। ତ ଆଜିଠୁ ଦେଖାହେବ ମାଟ୍ରିକ ଖାତା। ଶକ୍ତି ବିଭାଗକୁ ତାଗିଦ କଲେ ମୁଖ୍ୟମନ୍ତ୍ରୀ। ତ କ'ଣ ସବୁ ହେଇଛି, କ'ଣ ସବୁ ଜାଣିବା, ଆସ ଆମେ ଏବେ ଷ୍ଟାର୍ଟ କରିବା। ଆଜିଠୁ ମାଟ୍ରିକ ପରୀକ୍ଷାର ଖାତା ଦେଖା ଆରମ୍ଭ। ତ କ'ଣ କ'ଣ ହେଇଛି ଦେଖିବା, କେବେ ଭିତରେ ରେଜଲ୍ଟ ଆସିବାର ସମ୍ଭାବନା ତାହା ମଧ୍ୟ ଜାଣିବା। ଆଜିଠୁ ମାଟ୍ରିକ ଖାତା ଦେଖା ଆରମ୍ଭ। ମୋଟ 51ଟି କେନ୍ଦ୍ରରେ ଖାତା ଦେଖା ପାଇଁ ବ୍ୟବସ୍ଥା କରାଯାଇଛି। ଏଥର ଖାତା ଦେଖାରେ 11 ହଜାରରୁ ଅଧିକ ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ଅଛନ୍ତି। ଚଳିତ ବର୍ଷ 12 ଦିନ ମଧ୍ୟରେ ଖାତା ଦେଖା ଚାଲିବ। ତେବେ ମାଟ୍ରିକ ପରୀକ୍ଷା ବ୍ୟତୀତ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଖାତା ମଧ୍ୟ ଦେଖାଯିବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଜାରି କରାଯାଇଛି। ଆଜି ସକାଳ 9ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖାତା ଦେଖା ହେବ। ସକାଳୁ 9ରୁ ସନ୍ଧ୍ୟା 5ଟା। ତେବେ ଖାତା ଦେଖା ମୂଲ୍ୟାୟନ ତ୍ରୁଟି ଶୂନ୍ୟ କରିବା ପାଇଁ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୋମବାର ଦିନ 30 ଜିଲ୍ଲା ଶିକ୍ଷାଧିକାରୀଙ୍କ ସହ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଆପଣମାନେ ଜାଣିପାରିଲେ, ଚଳିତ ବର୍ଷ ଫେବୃଆରୀ 21 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 6 ତାରିଖ ଶେଷ ହୋଇଥିଲା। ଏଥର ମୋଟ 5,22,336 ଜଣ ଛାତ୍ରଛାତ୍ରୀ ଦଶମ ପରୀକ୍ଷା ଦେଇଥିଲେ। ତ କେତେ ଜଣ ଉତ୍ତୀର୍ଣ୍ଣ ହେଉଛନ୍ତି ଆଉ ଉତ୍ତୀର୍ଣ୍ଣ ହେଉନାହାନ୍ତି, ତାହା ଦେଖିବା ବାକି ରହିଲା। ତ ଆପଣମାନଙ୍କୁ ଶକ୍ତି ବିଭାଗ ବା ଲାଇନ୍ ବିଭାଗକୁ କ'ଣ ମୁଖ୍ୟମନ୍ତ୍ରୀ ତାଗିଦ କରିଛନ୍ତି, ଆସନ୍ତୁ ତା ବିଷୟରେ ଜାଣିବା। ଦିନ 11ଟାରୁ 5ଟା ଏବଂ ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବିଦ୍ୟୁତ କାଟ ନ କରିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ତ ଆପଣମାନେ ଭଲ ଭାବରେ ଶୁଣନ୍ତୁ। ଦିନ 11ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରୁ ରାତି 9ଟାରୁ ସକାଳୁ 6ଟା ପର୍ଯ୍ୟନ୍ତ ବିଦ୍ୟୁତ କାଟ ନ କରିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଏବେ ଆଉ ଲୋକମାନେ ବେଶୀ ଗୁହୁଳି ଗରମ ହେଉଥିବାରୁ ସେଠାରେ ଆଉ ଅସୁବିଧା ହେବେ ନାହିଁ। ତ ଆସନ୍ତୁ ଆଉ କିଛି ଭିତରକୁ ପଢ଼ିବା। ମୁଖ୍ୟମନ୍ତ୍ରୀ ତେବେ ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ନିଆଯାଇଥିବା ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ବୈଠକରେ ସମସ୍ତ ଜିଲ୍ଲାପାଳ ଓ ଉପସ୍ଥିତ ବିଭିନ୍ନ ବିଭାଗର ସଚିବ ସ୍ତରୀୟ ଅଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ଚଳିତ ବର୍ଷ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ିବା ସହିତ ଅନେକ ଜିଲ୍ଲାରେ ତାପମାତ୍ରା ମଧ୍ୟ ବଢ଼ୁଛି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆଗାମୀ ଦିନରେ ତାପମାତ୍ରା କମିବାର ଆଶା କରାଯାଇଥିଲେ ମଧ୍ୟ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ସରକାର ସ୍ତରରେ ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ଯାହା ଏସ୍ଓପି ଜାରି କରାଯାଇଛି, ତାହା ଦୃଷ୍ଟିରେ ରଖି ଜିଲ୍ଲାପାଳମାନେ କାର୍ଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ସହିତ ଆବଶ୍ୟକ ସ୍ଥଳେ ଏସ୍ଓପି ବାହାରେ ମଧ୍ୟ କାମ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେଇଛନ୍ତି। ଜିରୋ କାଜୁଆଲିଟି ଲକ୍ଷ୍ୟ ରଖି ସମସ୍ତ କାର୍ଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ଅଂଶୁଘାତର ମୁକାବିଲା ପାଇଁ ଛାଇ ଓ ପାଣିର ଗୁରୁତ୍ୱପୂର୍ଣ୍ଣ। ସହରାଞ୍ଚଳରେ ଟ୍ରାଫିକ୍ ଛକ ଏବଂ ଗ୍ରାମାଞ୍ଚଳରେ ବସଷ୍ଟାଣ୍ଡ ଗୁଡ଼ିକରେ ଛାଇ ପାଇଁ ଟେଣ୍ଟ ବ୍ୟବସ୍ଥା ଓ ଜଳଛତ୍ର ବ୍ୟବସ୍ଥା କରିବା ପାଇଁ ସମସ୍ତ ଯତ୍ନବାନ ହେବା ପାଇଁ ସେ ପରାମର୍ଶ ଦେଇଥିଲେ। ବିଗତ ଦିନରେ ସଚେତନମୂଳକ ପ୍ରଚାର ପ୍ରସାର ଜରିଆରେ ଆମେ ସଫଳତା ପାଇଛୁ। ତେଣୁ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଟିଭି, ରେଡ଼ିଓ, ଖବରକାଗଜ ଓ ସାମାଜିକ ଗଣମାଧ୍ୟମ ଜରିଆରେ ବ୍ୟାପକ ପ୍ରଚାର ପ୍ରସାର ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଥିଲେ। ସେହିପରି ରାଜ୍ୟର ସମସ୍ତ ସ୍କୁଲଗୁଡ଼ିକ ଯଥାଶୀଘ୍ର ସକାଳୁଆ କରିବା ପାଇଁ ତୁରନ୍ତ ଏସ୍ଓପି ଜାରି କରିବା ପାଇଁ ମୁଖ୍ୟମନ୍ତ୍ରୀ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ମଧ୍ୟ ଅଙ୍ଗନବାଡ଼ି ଗୁଡ଼ିକ ସମୟ ମଧ୍ୟ ପରିବର୍ତ୍ତନ କରି ସକାଳୁ 7ଟାରୁ 9ଟା ମଧ୍ୟରେ ରଖିବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ। ତ ଶକ୍ତି ବିଭାଗକୁ କ'ଣ ନିର୍ଦ୍ଦେଶ ଦେଇଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ, ଆପଣମାନେ ଜାଣିପାରିଲେଣି। ତ ଆଶା କରିବି ଆପଣମାନଙ୍କୁ ଏ ବିଷୟରେ କ'ଣ ମତାମତ ରହିଛି, ଆପଣ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ କୁହନ୍ତୁ। ଆଶା କରିବି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ ଏବଂ ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହିଲି, ଆଉ ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।